ଆପଣ ନାଁ କ'ଣ? ମୋ ନାଁ କୁଳମଣି ସେନାପତି। ଆପଣ କ'ଣ କରନ୍ତି? ମୁଁ ଶିକ୍ଷକତା କରୁଥିଲି। ଘର କେଉଁଠି? ଘର ଭାଟବନ୍ଧ। ଆଉ ପଢ଼ିଥିଲେ କେଉଁଠି? ମୁଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭାଟବନ୍ଧ ଏମ୍ଇ ସ୍କୁଲ, ବର୍ତ୍ତମାନ ଯେଉଁଟା ନୋଡ଼ାଲ ହାଇସ୍କୁଲ ହେଇଯାଇଛି, ସେଠି ପଢ଼ିଥିଲି। ତାପରେ 67ରୁ 71 ନିମାପଡ଼ା ହାଇସ୍କୁଲରେ ପଢ଼ିଥିଲି। ଆଚ୍ଛା, ଆପଣ ଯେଉଁ ପଢ଼ୁଥିଲେ ସେଇ ସମୟରେ ସାର୍ମାନେ କିଏ ଥିଲେ? ଆମର ଯେତେବେଳେ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ସେ ବର୍ତ୍ତମାନ ଅଛନ୍ତି ମଧ୍ୟ। ଆଉ ଅଭିରାମ ଓଝା ସହକାରୀ ଶିକ୍ଷକ ଥିଲେ। ଆଉ ଥିଲେ ଚନ୍ଦ୍ରମଣି ଦୀକ୍ଷିତ, ସେ ଚାଲିଗଲେଣି, ନାହାନ୍ତି ଆଉ। ଆଚ୍ଛା, ଆଉ ୟୁପି ସ୍କୁଲରେ ଟିଚର ସେଇ ସମୟରେ କିଏ ଥିଲେ? ୟୁପି ସ୍କୁଲରେ ମୋର ସମୟରେ ପ୍ରଧାନ ଶିକ୍ଷକ ଥିଲେ, ସେତେବେଳେ ତ ୟୁପି ଏମ୍ଇ ଅଲଗା ଥିଲା। ପ୍ରଧାନ ଶିକ୍ଷକ ଥିଲେ ଧୋବେଇ ଚରଣ ନାୟକ ଡିଓବାରୀ, ଆଜ୍ଞା। ଆର୍ତ୍ତତ୍ରାଣ ଦାସ, ଉଭୟ ଚାଲିଗଲେଣି। ହରିହର ସାହୁ, ସେ ବି ଚାଲିଗଲେଣି। ଗଙ୍ଗାଧର ମିଶ୍ର ଆଳିପିଙ୍ଗଳ, ସେ ବି ଚାଲିଗଲେଣି। ତ୍ରିଲୋଚନ ରଥ, ସମସ୍ତେ ଆଉ କେହି ନାହାନ୍ତି, ଚାଲିଗଲେଣି। ବହୁ ଆଦର୍ଶ ଶିକ୍ଷକ ସେମାନେ। ସେଇ ସମୟରେ ସ୍କୁଲର ମାନେ ପରିବେଶ କେମିତି ଥିଲା? ସ୍କୁଲର ପରିବେଶ ସେତେବେଳେ ଖୁବ୍ ଭଲ ଥିଲା। ଭଲ ଥିଲା କ'ଣ ନା, ସ୍କୁଲର ଏତେ ଘର ଦ୍ୱାର ନଥିଲା, ସବୁ ଚାଳ ଘର ଥିଲା। 5 ବଖରା ପ୍ରାଇମେରୀର, 2 ବଖରା ଏମ୍ଇ ସ୍କୁଲର ଚାଳ ଘର ଥିଲା। ଆମେ ସେ ଚାଳ ଘରେ ପଢ଼ୁଥିଲୁ। ପାଣିର ସୁବିଧା ବି ଥିଲା, ନଳକୂପ ଥିଲା। ନଳକୂପ ନୁହେଁ, ଯୋଉଟା କୂଅ ଥିଲା, ସେ କୂଅରୁ ଆମେ ପାଣି କାଢ଼ିକିରି ବଗିଚା କରୁଥିଲୁ। ଏବଂ ହଷ୍ଟେଲ ମଧ୍ୟ ସେ ସମୟରେ ଶିକ୍ଷକମାନେ, ସେମାନେ ତ ଶିକ୍ଷାପ୍ରାଣ ଶିକ୍ଷକ ଥିଲେ, ସବୁ ପ୍ରାଇମେରୀ ସ୍କୁଲରେ ରହୁଥିଲେ। ଆମେ ସେ ସ୍କୁଲରେ ରହିକି ରାତିରେ ରହିକି ପଢ଼ୁଥିଲୁ। ବହୁତ ଭଲ ପରିବେଶ ଥିଲା, ଗୋଟେ ଭାଇଚାରା ଆମ ଭିତରେ ଥିଲା। ଆଉ ମଝିରେ ଗୋଟେ ସ୍କୁଲ ଭାଙ୍ଗି ପଡ଼ିଥିଲା। ହଁ, ଯେତେବେଳେ ଗୋଟେ ବାତ୍ୟା ହେଲା, ସେ ସମୟରେ ଯେଉଁ ହଷ୍ଟେଲ ଥିଲା, ଧଡ଼ିଆଇନା ବୋଲି ଜଣେ ରୋଷେଇଆ ଥିଲେ ଏବଂ ପିଲାମାନେ କିଛି ରହୁଥିଲେ। ସେ ସମୟରେ ହଠାତ୍ ରାତିରେ ଝଡ଼ ପବନ ଆସିଲା, ସ୍କୁଲଟା ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ କିଛି ପିଲା ତା ଭିତରେ ରହିଗଲେ। ପ୍ରସନ୍ନ କୁମାର ମହାପାତ୍ର, ବିଚିତ୍ରାନନ୍ଦ ମହାପାତ୍ର ଥିଲେ ହେଡ଼ମାଷ୍ଟର, ତାଙ୍କ ପୁଅ ମଧ୍ୟ ରହୁଥିଲେ। ତାଙ୍କର ଗୋଡ଼ ଭାଙ୍ଗିଗଲା। ସେ ବିଶାଖାପାଟଣାରେ ଯାଇ ଚିକିତ୍ସିତ ହେଇକରି ଏବେ ବି ଛୋଟା ହେଲେ ମଧ୍ୟ ଅଛନ୍ତି। ଆଉ କେତେ ପିଲାମାନେ ସବୁ ଆହତ ହେଇଗଲେ। ତାପରେ ସେ ଘର ତ ଭାଙ୍ଗିଗଲା। ତାପରେ ଆଜବେଷ୍ଟସ୍ ଘର, ନୂଆ ଘର ହେଲା।